ସେପଟେ ସାବରିମାଳାରେ ଖବର ସଂଗ୍ରହ ପାଇଁ ଯାଇଥିବା ଆମ ନ୍ୟୁଜ୍ ଏଇଟିନ୍ର ସାମ୍ବାଦିକଙ୍କ ସହିତ ଅନ୍ୟ ଚ୍ୟାନେଲ୍ର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ପୁଲିସ୍ ଉପସ୍ଥିତିରେ ପ୍ରଦର୍ଶନକାରୀମାନେ ନ୍ୟୁଜ୍ ଏଇଟିନ୍ର ଟିମ୍ ଉପରେ ଆକ୍ରମଣ କରି ଗାଡ଼ି ଏବଂ କ୍ୟାମେରା ଉପକରଣ ଭଙ୍ଗାରୁଜା କରିଥିଲେ ଏବଂ ପୁଲିସ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲା। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୁଲିସ୍। ତେବେ ନ୍ୟୁଜ୍ ଏଇଟିନ୍ ଟିମ୍ରେ ସାମିଲ ଥିବା ରାଧିକା ରାମସ୍ୱାମୀଙ୍କୁ ଟାର୍ଗେଟ୍ କରି ଆକ୍ରମଣ କରିଥିଲେ ପ୍ରଦର୍ଶନକାରୀ। ସେପଟେ କେରଳ ପୁଲିସ୍ ସାମ୍ବାଦିକଙ୍କ ଉପରେ ଆକ୍ରମଣ ମାମଲାରେ 50 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି।